ପରିଷଦରେ ରହୁଥିବା ଜନତାଙ୍କ ଠାରୁ ମାସିକ ଆବର୍ଜନା ଉଠାଇବାକୁ 30 ଟଙ୍କା ଆଦାୟ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବୋଲି ଅଭିଯୋଗ କରିଛି ବିଜେପି। ରାୟଗଡ଼ା ସହରର ବସବାସ କରୁଥିବା ସାଧାରଣ ଜନତାଙ୍କ ଠାରୁ ସଫେଇ କାର୍ଯ୍ୟ ପାଇଁ ମାସିକ 30 ଟଙ୍କା ଆଦାୟ କରିବାକୁ ମୌସୁଧା କରିଛି ପୌର ପରିଷଦ। ସହରର ଯୁଆଡ଼େ ଦେଖିଲେ କୁଢ଼କୁଢ଼ ମଇଳା ପଡ଼ି ରହିଛି, ଦୁର୍ଗନ୍ଧରେ ଜନସାଧାରଣ ଅସ୍ତବ୍ୟସ୍ତ ହେଉଛନ୍ତି। ତାହାର ପ୍ରତିକାର କରିବା ତ ଦୂରର କଥା, ଆହୁରି ଅର୍ଥ ଆଦାୟରେ ଯୋଜନା କରୁଛି ବିଭାଗ। ସଫା ସୁତୁରା ରଖିବାକୁ ବିଭାଗ ଦ୍ୱାରା ଯେଉଁ ମୂଲ୍ୟ ଧାର୍ଯ୍ୟ ହୋଇଛି ତାହା ବି ଦେବା ପାଇଁ ନଗର ଜନତା ପ୍ରସ୍ତୁତ ଅଛନ୍ତି, କିନ୍ତୁ ରାୟଗଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଯେତେଦିନ ପର୍ଯ୍ୟନ୍ତ ସରକାରଙ୍କର ରାଜକୋଷରୁ ଯେଉଁ ଅର୍ଥ ବାଟମାରଣା ହୋଇଛି ଯାହାର ହିସାବ ଏହି ନଗର ସାଧାରଣ ଜନତାଙ୍କୁ ଦେଇନାହାନ୍ତି, ଯେଉଁ ପ୍ରଶ୍ନର ଉତ୍ତର ପ୍ରଦାନ କରିବାକୁ ବିଭାଗ ବାଧ୍ୟ, କାରଣ ଏହା ନଗର ସାଧାରଣ ଜନତାଙ୍କ 8 କୋଟି ଟଙ୍କାର ଦୁର୍ଦିନ ହିସାବ, ସପିଂ କମ୍ପ୍ଲେକ୍ସର ଅନିୟମିତତା ହିସାବ, ହାଉସ୍ ହୋଲ୍ଡ ଟିକସର ହିସାବ, ସ୍ୱଚ୍ଛ ଭାରତ ମିଶନ ପାଇଁ ଆସିଥିବା ଅନୁଦାନର ହିସାବ, ରାୟଗଡ଼ା ପୌର ପରିଷଦର ଉନ୍ନତି ନିମନ୍ତେ ବିଭିନ୍ନ ବେସରକାରୀ କାରଖାନାମାନଙ୍କଠାରୁ ଆସୁଥିବା ଅନୁଦାନର ହିସାବ ଆଦି ଅଭିଯୋଗର ତଥ୍ୟଗୁଡ଼ିକ ଗୋଟିଏ ଭିନ୍ନ ଢଙ୍ଗରେ ଯାହା ପୋଷ୍ଟ କାର୍ଡ ମାଧ୍ୟମରେ ପଚରା ଯାଇଛି। ରାୟଗଡ଼ାରୁ ଜୟ ମହାପାତ୍ରଙ୍କ ରିପୋର୍ଟ, କାମ୍ୟାବ ଟିଭି।